ଛଣା ଲାଗୁଛି ଓଳାଶୁଣୀ ପୀଠ। ଶୀତ ଋତୁ ଆରମ୍ଭରେ ଦେଖିବାକୁ ମିଳେ ପର୍ଯ୍ୟଟକଙ୍କ ଭିଡ଼। ବଣଭୋଜି ପାଇଁ ବେଶ ସୁହାଇ ଥାଏ ଏହି ପର୍ଯ୍ୟଟନ ସ୍ଥଳୀ। ପର୍ବତ ଶିଖରରେ ଅବସ୍ଥାନ ହୋଇଥିବା ଯୋଗୁଁ ପିକନିକ୍ କରିବା ପାଇଁ ବେଶ ଆନନ୍ଦ ଉପଭୋଗ କରିଥାନ୍ତି ଲୋକେ। ଏହାସହ ଏହି ପୀଠରେ ରହିଛି ଅନେକ ଐତିହାସିକ କିମ୍ବଦନ୍ତୀ। ମନ୍ଦିର ମାଳିନୀ ସାଙ୍ଗକୁ ପର୍ବତ ଶିଖରର ଦୃଶ୍ୟ ଅତି ମନୋରମ। ହେଲେ କୋରୋନା ପାଇଁ ଚଳିତ ବର୍ଷ ଲୋକଶୂନ୍ୟ ହୋଇଛି ଏହି ପୀଠ। ପର୍ବତ ଶିଖରର ବଣଭୋଜି ସ୍ଥାନଗୁଡ଼ିକ ସେମିତି ଖାଲି ପଡ଼ିଛି। ମନ୍ଦିର ବେଢ଼ାରେ ନା ଅଛି ଭକ୍ତଙ୍କ ସମାଗମ, ନା ରହିଛି ପୂଜାର୍ଚ୍ଚନା, ନା ଶୁଭୁଛି ଘଣ୍ଟ ହୁଳହୁଳି। ଓଳାଶୁଣୀ ମଠ ଏଇ ଯେଉଁ କରୋନା ସଙ୍କଟ ସକାଶେ COVID-19 ସକାଶେ ପୁରା ଦୀର୍ଘ ମାର୍ଚ୍ଚ ମାସରୁ ଆରମ୍ଭ କରିକିରି ଆଜିକରି ନଭେମ୍ବର ମାସ ହେଲାଣି ଏପର୍ଯ୍ୟନ୍ତ ଅପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଯେଉଁଠିକି ସଦାସର୍ବଦା ବିଭିନ୍ନ ଆଡ଼ୁ ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଠିକି ଆସିକରି ବଣଭୋଜି କରନ୍ତି, ବିଭିନ୍ନ ପ୍ରକାର ସେମାନଙ୍କର କାର୍ଯ୍ୟକ୍ରମ ସବୁ କରନ୍ତି। ସେସବୁ କାର୍ଯ୍ୟକ୍ରମ ମାର୍ଚ୍ଚ ମାସରୁ ଦୀର୍ଘ ନଭେମ୍ବର ପର୍ଯ୍ୟନ୍ତ ସବୁ ବନ୍ଦ ରହିଛି ଏବଂ ମୂଳାଶୁଣୀ ପୀଠରେ ସେହିଭଳି ମାନେ ଚଳଚଞ୍ଚଳତା ନାହିଁ ଏବଂ ଭକ୍ତମାନେ ଯେଉଁ ପ୍ରକାର ଆନନ୍ଦ ହେଉଥିଲେ ଏଠାରେ ଆସିକରି ବିଭିନ୍ନ ପ୍ରକାର ଯାହାର ଯାହା ଇଚ୍ଛା ସେଇ ଇଚ୍ଛାକୁ ସେ ପୂରଣ କରି ଖୁବ୍ ଆନନ୍ଦ ହେଇକରି ଏଠାରୁ ଯାଉଥିଲେ ସେ ଆଜି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଆମର ବହୁତ ଆସନ୍ତି ଡିସେମ୍ବର ମାସରେ ଯେତେବେଳେ ଶୀତ ପଡ଼େ ବହୁତ ପର୍ଯ୍ୟଟନ ପର୍ଯ୍ୟଟକ ବହୁତ ଓଡ଼ିଶା ସାରା ଆସନ୍ତି, କିନ୍ତୁ କରୋନା ପାଇଁ ତ ବର୍ତ୍ତମାନ ପୁରା ଖାଁ ଖାଁ ଗୋଟେ ବି କେହି ଲୋକ ନାହାନ୍ତି। ଆଗକୁ କ'ଣ ହେଉଛି, ଓଳାଶୁଣୀ ମେଳା ବି ଅଛି ଆମର ଫେବୃଆରୀ ମାସରେ, କ'ଣ ସରକାରଙ୍କ ଡିସିସନ୍ ପରେ ଯାହା ହେବ। ଓଳାଶୁଣୀ ପୀଠ 2017 ମସିହାରୁ ପର୍ଯ୍ୟଟନ ସ୍ଥଳୀର ସ୍ୱୀକୃତି ପାଇଥିବା ବେଳେ 1837 ମସିହାରୁ ପ୍ରତ୍ୟେକ ବର୍ଷ ଫେବୃଆରୀ ମାସରେ ଏଠାରେ ଗୁମ୍ଫା ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଶୀତ ଋତୁ ଆରମ୍ଭ ସାଙ୍ଗକୁ ଯାତ୍ରାର ମଜା ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଓ ଅନ୍ୟ ଜିଲ୍ଲାମାନଙ୍କରୁ ଆସିଥିବା ପର୍ଯ୍ୟଟକମାନେ ବେଶ ଉପଭୋଗ କରିଥାନ୍ତି। ବଡ଼ ଖେମୁଣ୍ଡିର ରାଜା ବଳଭଦ୍ରଦେବ ଏହି ପର୍ବତରେ ସାଧନା କରିବା ସମାଧି ନେଇଥିଲେ। ଏହି ପୀଠକୁ ମହାପୁରୁଷଙ୍କ ସମାଧି ପୀଠ କୁହାଯାଏ। ଏଠାରେ ଭିନ୍ନ ଏକ ଭୋଗ ଲାଗି କରାଯାଏ, ଯାହାକି ପୋଡ଼ପିଠା ଭୋଗ ଲାଗି ହୁଏ। ସାରା ବିଶ୍ୱରେ ଯେଉଁ କରୋନା ମହାମାରୀ ଦେଖାଦେଇଛି, ଆଜକୁ 7-8 ମାସ ହେବ ରୁଦ୍ଧ ହେବ, ଟୁରିଜିମ୍ ସେକ୍ଟର ଏଇ ଯେଉଁ ପର୍ଯ୍ୟଟନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି କହିଲେ ଚଳେ। ଏ ଓଳାଶୁଣୀ ପୀଠ ଆମ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ, ଏଠି ରାଜ୍ୟ ଭିତରୁ ରାଜ୍ୟ ବାହାରୁ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଏଠି ପ୍ରତି ବର୍ଷ ସାରା ଆସିଥାନ୍ତି। ଏ କରୋନା କଟକଣା ପରେ ଏ ପୀଠ ସମ୍ପୂର୍ଣ୍ଣ ହାଁ। ସବୁ ବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ଓଳାଶୁଣୀ ପୀଠ କରୋନା ପାଇଁ ଏବେ ଖାଲି ପଡ଼ିଛି। ଯାଜପୁର ଜିଲ୍ଲା ବଡ଼ଛଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।